ମହାକାଳପଡ଼ାରେ ନାଲି ବଗ, ପରିବେଶବିତ୍ ଓ ପକ୍ଷୀ ପ୍ରେମୀଙ୍କ ମନରେ ଆନନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ବିରଳ ପ୍ରଜାତିର ନାଲି ରଙ୍ଗର ବଗ ଦେଖିବାକୁ ମିଳିଛି। ସାଧାରଣତଃ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଧଳା ଧୂସର ରଙ୍ଗର ବଗ ଦେଖିବାକୁ ମିଳୁଥିବା ବେଳେ ପ୍ରଥମ ଥର ପାଇଁ ଏହା ଦେଖିବାକୁ ମିଳିଥିବାରୁ ଏହାର ସୁରକ୍ଷା ପାଇଁ ବନ ବିଭାଗ ପାଖରେ ଦାବି କରିଛନ୍ତି ପରିବେଶବିତ୍ ଓ ପକ୍ଷୀ ପ୍ରେମୀମାନେ। ଏଇ ଯେଉଁ ଲାଲ ରଙ୍ଗର ବଗ ଏ ଅଞ୍ଚଳରେ ପ୍ରଥମ ଥର ଦେଖାହେଉଛି, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ମୁଁ ଏବଂ ମୋର ବନ୍ଧୁ ଦୁଇ ଜଣ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ ଜମ୍ବୁ ନିକଟ ଲୁଣା ଜଙ୍ଗଲ ନିକଟରେ ଏକ ଟ୍ରାକ୍ଟର ହଳ ଖୋଉଥିବା ସମୟରେ ଭଗବାନଙ୍କ ମଧ୍ୟରେ ଏକ ଲାଲ ରଙ୍ଗର ବଗ ଦେଖିବାକୁ ମିଳିଥିଲା ଏବଂ କୌତୁହଳ ବଶତଃ ଆମେ ଏହାକୁ ଫଟୋ ଉଠାଇଥିଲୁ। କିନ୍ତୁ ବାସ୍ତବରେ ଏହା ଆମେ ଭାବୁଥିଲୁ ସାଇବେରିଆନରୁ ଆସିଥାଇ ପାରନ୍ତି, କିନ୍ତୁ ତା ବିଭିନ୍ନ ପକ୍ଷୀ ବିଶାରଦ ସହିତ ଆଲୋଚନା କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଏହା ଏକ ଦେଶୀୟ ପକ୍ଷୀ ଏବଂ ଏହି ଦେଶୀୟ ପକ୍ଷୀ ଆର ଜିନ୍ରେ ପରିବର୍ତ୍ତନ ହେବାର ହେଇଛି କି କ'ଣ ହେଇଛି ଏହାକୁ ପରୀକ୍ଷଣ କରିବା ଏବେଠୁ ଆବଶ୍ୟକତା ଜରୁରୀ ହେଇ ପଡ଼ିଛି। ତେଣୁ ଏହା ଲାଲ ରଙ୍ଗ ଦେଖାଯାଉଥିବାରୁ ସମସ୍ତଙ୍କ ମନକୁ ଖୁବ୍ ଆନନ୍ଦ ଦେଉଛି ଏବଂ ପରିବେଶ ପ୍ରତି ମଧ୍ୟ ଏହା ଏକ ଶୁଭ ସଙ୍କେତ। ଏମାନଙ୍କର ସୁରକ୍ଷା ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ ଏବେଠୁ ଆରମ୍ଭ ହେବାର ଆବଶ୍ୟକତା ଜରୁରୀ ମନେ କରୁଛି। ସମରେନ୍ଦ୍ର ମାହାଳି, ପରିବେଶ ପ୍ରେମୀ। ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି, ନିକଟରେ ଏ ଯେଉଁ ଆମର ଜାତୀୟ ଉଦ୍ୟାନ ରହିଛି, ଆଉ ତା ପାଖରେ ରହିଛି ଜମ୍ବୁ ଲୁଣା ଜଙ୍ଗଲ ରହିଛି। ଏଇ ଲୁଣା ଜଙ୍ଗଲ ଯେଉଁ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକରେ ଆଗେ ଦେଖାଯାଉଥିଲେ ଯେଉଁ ଧଳା ଧୂସର କାଣ୍ଟିଆ ବଗ ବା କଳା ରଙ୍ଗର ବଗ ଦେଖାଯାଉଥିଲେ, କିନ୍ତୁ ଯେତେବେଳେ ଆମ ନଜରକୁ ପ୍ରଥମ ଥର ପାଇଁ ଯେଉଁ ଲାଲ ରଙ୍ଗର ବଗ ଆସିଲା, ଆମେ ତାପରେ ନଜର କଲୁ, ଯେହେତୁ ଏବେ ଗୋଟିଏ ଦେଖିଥିଲୁ ତାପରେ ଏବେ ଦୁଇ ତିନି ଦେଖୁଛୁ ଏଇ ଅଞ୍ଚଳରେ ସେମାନେ ବୁଲାବୁଲି ବିତରଣ କରୁଛନ୍ତି। କିନ୍ତୁ ଏଇ ବଗ ଯଦିଓ ଆମ ଦେଶୀୟ ପକ୍ଷୀ, କାଳକ୍ରମେ ଏହାର ବଂଶ ହ୍ରାସ ପାଇଥିଲା, ପୁଣି ଏବେ ପ୍ରଥମ ଥର କରି ଏଇ ଯେଉଁ ବଗ ଲାଲ ରଙ୍ଗର ବଗ ଦେଖାଯାଇଛି, ଯାହାକି ସମସ୍ତଙ୍କ ମନରେ ଗୋଟେ ପ୍ରକାର ମାନେ ଖୁସିର ଲହରୀ ଖେଳିଯାଇଛି। ଏଇ ପରିବେଶ ପ୍ରେମୀମାନେ ଅଲଗା ବଗମାନଙ୍କ ସହିତ ଯେଉଁ ଲାଲ ରଙ୍ଗର ବଗର ଦୃଶ୍ୟ ଯେମିତି ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛି, ସମସ୍ତଙ୍କ ମନରେ ଆକୃଷ୍ଟ ସୃଷ୍ଟି କରୁଛି ଏଇ ଯେଉଁ ଲାଲ ରଙ୍ଗର ବଗକୁ ଦେଖି। କିନ୍ତୁ ଏଇ ଲାଲ ରଙ୍ଗର ବଗର କେମିତି ତା'ର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବ, ସେ ବିଷୟରେ ଆମେ ମଧ୍ୟ ଆମ ତରଫରୁ, ଆମେ ବେସରକାରୀ ତରଫରୁ ଆମେ ନିଜ ଉଦ୍ୟମରେ ନିଜେ ଚେଷ୍ଟା କରୁଛୁ, ତାଙ୍କୁ ଅନୁସନ୍ଧାନ କରୁଛୁ, ତାଙ୍କର ସୁରକ୍ଷା ପାଇଁ ଚିନ୍ତା କରୁ। ତା ସହିତ ସରକାରୀ କିମ୍ବା ବେସରକାରୀ ସଂଗଠନ ଯେଉଁ ରହିଛନ୍ତି ସେମାନେ ଉପରେ ଯତ୍ନବାନ ହେବା ଦରକାର। ପୁଣି ସେଇ ଯେଉଁ ପୁରୁଣା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଜମ୍ବୁଲୁଣା ଜଙ୍ଗଲ ନିକଟ ଚାଷ ଜମିରେ ଚାଷ ପାଇଁ ଟ୍ରାକ୍ଟର ହଳ କରୁଥିବା ବେଳେ ଟ୍ରାକ୍ଟର ପଛରେ ଚୁନା ମାଛ ଓ ଛେଣ୍ଟିକା ଖାଇବା ପାଇଁ ଅନ୍ୟ ବଗମାନଙ୍କ ସହିତ ଏହି ନାଲି ରଙ୍ଗର ବଗ କ୍ଷେତ୍ରରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ପରିବେଶବିତ୍ ସମରେନ୍ଦ୍ର ମାହାଳି କୁହନ୍ତି, ଏହି ବିରଳ ପ୍ରଜାତିର ବଗର ସୁରକ୍ଷା ବ୍ୟବସ୍ଥା ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ ବିଭାଗ ଯତ୍ନ ନେବା ଜରୁରୀ। ଏବେ ଏହି ପ୍ରଜାତିର ବଗ ବଂଶ ବିସ୍ତାର ହୋଇପାରିଲେ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।